भद्रक जिला तिहिड़ी ब्लॉक शिक्षा अधिकारी पक्षर ब्लॉक एनईपीएस को समस्त कार्य अणदेखा करवल अणदेखा नुहे बर संघ को प्रकृत भाव सम्मान मिलून आत्मसम्मान हानि हो किछ वर्ष हेला एही ब्लॉक रो एक निर्दिष्ट संघ को प्राधान्य दिया जाउछि। जिला तथा राज्य स्तर रे एही एनपीएस संघ निजर नार्ज्य दाबी पई प्रतिवाद करि आसुछि। विभिन्न पर्याय रे सेमानकु संघर मान्यता पूर्वक सम्मान जणाई आलोचना पर्यालोचना हेउछि। मात्र एही ब्लॉक रो शिक्षा विभाग मुख्य चिराचरित ढांचा रे एक निर्दिष्ट शिक्षक संघ को मात्राधिक सम्मान प्रदान देबा सहित अन्य कोनसी शिक्षा कार्यक्रम रे उक्त संघर एकाधिक कर्मकर्तांकु मंचासीन करा जाउछि, जहाद्वारा ब्लॉक रो शिक्षक संघ मध्य असमानता सृष्टि होउछि। चलित विज्ञान मेला रे सहयोग करिबो नाही बोली चेतावनी देछि। जिला स्तर रे बैठक कराजिबा सहित जिला शिक्षा अधिकारी और जिलापालक अवगति कराजिबो बोली संघ कहिछि। से निर्दिष्ट शिक्षक संघर केतेक कर्मकर्ता स्कूल समय ब्लॉक शिक्षा अधिकारी कार्यालय रे आड़ा जमाउथुबो मध्य अभियोग होइछि। आमे से अवस्था रे थिलु निरव तते ई जों विज्ञान मेला आगामी दिन रो 17 तारिख होउछि कने आमे चाहतले आमे गुटे मंचासन करा जाउ ବିଅଙ୍କ ପାଖରେ ଆମେ ଗୋଟେ ପ୍ରେୟାର କରିଥିଲୁ, ତେଣୁ ବିଅ ତାକୁ ଗ୍ରହଣ କରୁନାହାନ୍ତି, କ'ଣ ପରିଶ୍ରମ ହେବ ଆମେ ଚିନ୍ତା କରୁଛୁ। ଆଉ ସଙ୍ଘ କଥାଟା ଯେଉଁଟା ଉଠୁଛି, ବିଅ ତ ତାଙ୍କୁ ବାରମ୍ବାର ଆମକୁ ବିରୋଧ କରୁଛନ୍ତି ଯେ ଦୁଇଟି କଥାକୁ ସବୁବେଳେ ଉଠଉଛନ୍ତି, ଏଲିମେଣ୍ଟ ରାସ୍ତା ସଙ୍ଗୁନି ଆମେ ଯାହା କାର୍ଯ୍ୟକ୍ରମ କରିବୁ, ଏନ୍ପିଓ ସଙ୍ଗକୁ ନେଇକି ଆମେ କିଛି କାର୍ଯ୍ୟକ୍ରମ କରିପାରିବୁ ନାହିଁ। ଆମେ ସମୟକୁ ଅପେକ୍ଷା କରୁଛୁ, ପରିଶ୍ରମରେ ଆମେ ବସିକରି ଏହା ଗୋଟେ ନିଷ୍ପତ୍ତି ନେଇକି ଜଣେଇବୁ, ଆଉ ଉପରିସ୍ଥ ଅଧିକାରୀଙ୍କୁ ଜଣେଇବୁ। ଆଉ ଗତ ବର୍ଷ ମାନେ ଏନ୍ପିଏସ୍ ସଙ୍ଘର କିଛି ତାଙ୍କର ନଥିଲା, ଯେମିତି ଆମର ହେବା କଥା ହେଇଗଲା ଚାଲିଗଲା। ଏବେ ଏଇ ଯେଉଁ ଆମର ବିଜ୍ଞାନ ମେଳା ପ୍ରସ୍ତୁତି ପାଇଁ ଆଉ ମାନେ ବୈଠକ ବସିବା ପରେ ତାଙ୍କର ଦୁଇ ଥର ଖଣ୍ଡେ ଆସିଥିଲେ, ପିଲା ଆସିଥିଲେ ମୋତେ ଏମିତି ଦାୟୀପତ୍ର ଦେଇଥିଲେ, ଆଉ ଆମକୁ ମାନେ ରଖାଯାଉ ମଞ୍ଚରେ ରଖାଯାଉ ଆଉ ଏମିତି ଦେଇଥିଲେ। ତାପରେ ପରେ ଏମାନେ ଏନ୍ପିଏସ୍ର ଦେବା ପରେ ଆଉ ବି କିଛି ମାନେ 25 ଜଣ ଶିକ୍ଷକ ସିଏ ପୁଣି ଗୋଟେ କହିଲେ କହିଲେ ଆମେ ବି ଏନ୍ପିଏସ୍ର ଶିକ୍ଷକ ଅଛୁ, ଆମକୁ କିଛି ଦିଆଯାଉ। ପୁଣି ଏକ୍ସ କ୍ୟାଡର ସିଏ ବି ଆଣିକି ଦେଲେ, ଏମିତି ବର୍ତ୍ତମାନ ଆମର ମାନେ ଗୋଟେ ପରେ ଗୋଟେ ଏମିତି ସମସ୍ତେ ଦାବି ଦେଇଥିଲେ। ତାପରେ ଆଉ ସେମାନେ ପୁରା ତାଙ୍କର ଯାହା ବାହାରିଲେ ଅଫିସ ବିରୁଦ୍ଧରେ ଯାହା ତାଙ୍କର ଲେଖିକି ହ୍ୱାଟ୍ସଅପ୍ରେ ଛାଡ଼ିଲେ, ଯେଉଁଟାକି ହ୍ୱାଟ୍ସଅପ୍ରେ ବର୍ତ୍ତମାନ ବୁଲୁଛି, ଆଉ ତେଣୁ ହ୍ୱାଟ୍ସଅପ୍ରେ ଛାଡ଼ିକି ତ ତାଙ୍କର ଯାହା ମେସେଜ୍ ଦେଇଦେଇଛନ୍ତି, ତେଣୁ ମୁଁ ଅପେକ୍ଷା କରୁଛି ଯାହା ତା'ର ତଦନ୍ତ ହଉ। ତା ସେ ତଦନ୍ତରେ ଯଦି ମୁଁ ଯଦି ଦୋଷୀ ଥିବି ମୋତେ ବି ଦଣ୍ଡ ମିଳିବ, ମୁଁ ସେଟାକୁ ସ୍ୱାଗତ କରୁଛି, ତେଣୁ ମୁଁ ଆଉ ଏବେ ଆଉ କିଛି ମତ ଦେଇପାରିବିନି। ସେଇଟା ତ ଗୋଟେ ପାର୍ଟ ମାନେ ଏଲିମେଣ୍ଟାରି ଆମର ଗୋଟେ, ଆଉ ଗୋଟେ ହେଉଛି ଓସ୍ତା ଗୋଟେ, ଦୁଇଟା ତ ତାରି ଭିତରୁ ଗୋଟେ ପାର୍ଟ ହେଉଛି ଆମର ଏକ୍ସ କ୍ୟାଡର ଗୋଟେ, ଏନ୍ପିଏସ୍ ଗୋଟେ, ଏଇଟା ତ ଗୋଟେ, କିନ୍ତୁ ମୂଳ ତ ହେଉଛି ଆମର ଏଲିମେଣ୍ଟାରି। ତିହିଡ଼ିରୁ ସଞ୍ଜୟ ଦାସଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।